ଭଦ୍ରକରେ ଅବାଧରେ ଚାଲିଛି ଦିବାଲୋକରେ କୋଇଲା ଚୋରି। ପୋଲିସ ପ୍ରଶାସନ ମହାମାରୀକୁ ନେଇ ବ୍ୟସ୍ତ ଥିବାବେଳେ ସେପଟେ ଚାଲିଛି ଚୋରି, ଏସବୁ କାହା ଇଙ୍ଗିତରେ ଚାଲିଛି ବୋଲି ସାଧାରଣରେ ଉଠିଛି ପ୍ରଶ୍ନବାଜୀ। ତେବେ ଧାମରା ଓ ଭଦ୍ରକ ରେଳପଥରେ ମାଲବାହୀ ଟ୍ରେନ୍ ଚଳାଚଳ କରୁଥିବାରୁ ସଂଲଗ୍ନ ଗ୍ରାମଗୁଡ଼ିକରେ କେତେକ ଅସାଧୁ କରିଛନ୍ତି ଏହି କାମ, ୟା ପଛରେ କାହାର ହାତ ଅଛି ନେଇ ଉଠିଛି ବିଭିନ୍ନ ଆଲୋଚନା। ପ୍ରଶାସନ ସବୁ ଦେଖି ଜାଣିଶୁଣି ନୀରବ ରହୁନାହିଁ ତ? ଏହା ଭଦ୍ରକରେ ଏକ ପୁରୁଣା ରୋଗ ହୋଇଥିବାରୁ ଏହାର ନିରାକରଣ ନେଇ ସନ୍ଦେହରେ ଜିଲ୍ଲାବାସୀ। ଭଦ୍ରକରୁ ଅଶ୍ୱନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ।